ଚିନି ପରଟା କାହାକୁ ଭଲ ଲାଗେ ତ ମୋତେ ନିହାତି କହିବେ। ମୋର ମନେ ଅଛି ପିଲାବେଳେ ସ୍କୁଲ ଯାଉ ବାସି ରୁଟି ଥାଏ, ତାକୁ ଆମେ ଚିନି ପାଣିରେ ଗୋଳେଇ ଖାଇ ଦେଇ ଯାଉ। ଯଦି ପରିବା ଖାଇବା ପାଇଁ ଇଚ୍ଛା ନଥାଏ, ମାଆ ଗୋଟେ ଚିନି ପରଟା କରିଦିଏ, ଆମେ ଖାଇଦେବୁ। ତ ଆଜି ଚିନି ପରଟା ବନେଇଛି। ଆଉ ଯଦି ଆମର ଟ୍ରାଙ୍ଗେଲ୍ ସେପ୍ରେ ନ ହେଇଛି ପରଟାଟା, ସେ ଆମ ପାଇଁ ପରଟା ନୁହଁ। ତ ତାକୁ ମୁଁ ଟ୍ରାଙ୍ଗେଲ୍ ସେପ୍ରେ ବେଲିଛି। ଆଉ ଦେଶୀ ଘିଅ ଅଛି ମାନେ ତ ଟିକେ ପଡ଼ିବ ଯାହା ବି ହେଲେ। ତ ଭାବିବେନି ବେଶୀ ଚିନି ୟୁଜ୍ କରିଛି, ଦିନେ ଦିନେ ହେଲ୍ଥ କନସିୟସ୍କୁ ଛାଡ଼ିବାକୁ ପଡ଼େ, ଖାଇଦେବା କଥା ଆଉ। ତ ଲଞ୍ଚ ପାଇଁ ମୁଁ ବନେଇଛି ଏଠି ବେସନ ଆଳୁ ତରକାରୀ। ମସଲା ନେଇଛି ରସୁଣ, ଅଦା, ପିଆଜ ଆଉ ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ମୁଁ 2 ଜଣଙ୍କ ପାଇଁ ବନାଉଛି, ତ ଆପଣଙ୍କ ହିସାବରେ ବନେଇବେ। 4 ଚାମଚରୁ 5 ଚାମଚ ବେସନ ନେଇଛି, ସେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ତାକୁ ସେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲା ପକାଇକି ପାଣି ହିସାବରେ ଆପଣ ଦେବେ, ବେଶୀ ପାଣିଆ କରିବେନି। ତ ଦେବେ 4 ଚାମଚ 5 ଚାମଚ ବେସନରେ ହାଫ୍ କପ୍ ପାଣି ହେଲେ ହେଇଯିବ। ତ ତା ବିଣ୍ଡା ଭାଙ୍ଗିବା ପର୍ଯ୍ୟନ୍ତ ତାକୁ ଭଲସେ ଗୋଳେଇବେ। ଆଉ ଏଠି ଗୋଟେ କଡ଼େଇ ବସେଇଛି, କଡ଼େଇରେ ଟିକେ ପାଣି ନେଇଛି, ସେଥିରେ ତେଲ ପକାଇଛି। ତେଲ ପରେ ଲାଗିବନି ତଳେ ସେଟା। ତ ଦେଖନ୍ତୁ ଏଇଭଳିଆ ତାକୁ ମୁଁ ପାଣିଆ କରିଛି। ଆଉ ସେ କଡ଼େଇ ଯେଉଁ ଗରମ ପାଣି ବସେଇଛି ଫୁଟିଗଲା ପରେ ଏଇ ଘୋଳକୁ ସେଥିରେ ପକାଇଦେବେ ଆଉ ତାକୁ କଣ୍ଟିନ୍ୟୁଅସ୍ଲି ଗୋଳେଇବେ, ନହେଲେ ତଳେ ଲାଗିଯିବ। ମୁଁ ଆଉ ପକାଇ ଦେଇକି ଖରିକା ଖୋଜିଲା ବେଳକୁ ସେ ତଳେ ଲାଗିଗଲାଣି, ଦେଖିପାରୁଥିବେ। ତ ତାକୁ କଣ୍ଟିନ୍ୟୁଅସ୍ଲି ଗୋଳେଇବେ, ନହେଲେ ତଳେ ପଶିଯିବ। ତ ଆଉ ସେ ବିଣ୍ଡା ବି ସେଇଭଳିଆ ହେଇଯିବ ସେ। ତ ଏବେ ଦେଖନ୍ତୁ ହେଇଗଲାଣି 80% ପାଖାପାଖି ହେଇଗଲାଣି। ଆଉ ଟିକେ ତାକୁ କାଠୁଆ କରିବେ। ଆଉ ଏପଟେ ଗୋଟେ ଥାଳିଆରେ ମୁଁ ତେଲ ମାରି ରଖିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ ତଳେ ଲାଗିଯିବ। ତ ତାକୁ ସେ କଡ଼େଇରେ 5 ମିନିଟ୍ ଥଣ୍ଡା କଲା ପରେ ଦେଖନ୍ତୁ ଏମିତି ହେଇଯିବ। ଆଉ ତାକୁ ସେ ଯେଉଁ ତେଲ ଲଗେଇଥିବା ଥାଳିଆ ତାକୁ ସ୍ପ୍ରେଡ଼୍ କରିଦେବେ, ଯେଉଁ ହିସାବରେ ଗୋଲ ହେଉ ଯେମିତି ହେଉ ତାକୁ ସ୍ପ୍ରେଡ଼୍ କରିଦେବେ। ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ବିନା ଆଳୁ ତ ଆମ ତରକାରୀ ହେବନି, ସେ ଆଇଁଷ ହେଉ ସାଧା ହେଉ, ଆଳୁ ତ ପଡ଼ିବା କଥା ପଡ଼ିବ। ଟିକେ ବଡ଼ ବଡ଼ ଆଳୁ କାଟି ଦେଇଛି, ଆଉ ଏପଟେ ଆଳୁକୁ ଭାଜିକି କାଟି ନେଇଛି। ଏବେ ଦେଖନ୍ତୁ ଥଣ୍ଡା ହେଲା ପରେ ତାକୁ ମୁଁ କାଟି ଦେଇଛି କ୍ୟୁବ୍ ସେପ୍ରେ। କେତେ ବଢ଼ିଆ ବଢ଼ିଆ ପିସ୍ ବାହାରୁଛି, ଲାଗୁଛି ପୁରା ପନିର ଭଳିଆ। ତ ତାକୁ ଭାଜିବେ, ବେଶୀ କଡ଼ା କରି ଭାଜିବେନି, ବଟ୍ ଟିକେ ହାଲକା ହାଲକା ଭାଜିଲେ ବି ଭଲ ଲାଗିବ। ଆଉ ଏପଟେ ଚୁନ ଚୁନ କରିକି ପିଆଜ କାଟି ନେଇଛି। ଆଉ ଏପଟେ ତ ମସଲା ବି ରେଡ଼ି ଥିଲା। ତ ଆଳୁକୁ ମସଲା ସହିତ 5-10 ମିନିଟ୍ କଷିଦେବେ। ଆଉ ପାଣି ଟିକେ ପାଣି ଅଧିକା ଦେବେ, କାରଣ ପାଣି ବେସନ ଟାଣିବ ନା, ତ ଲାଗିବ, ପାଣି ହେଇଯିବ କିନ୍ତୁ ପାଣି ହେବନି। ସେ ଥଣ୍ଡା ହେଇଗଲା ପରେ ହେଇଯିବ। ଆଉ ଟିକେ ଝୋଳ ଫୁଟିଲା ପରେ ମୁଁ ବେସନ ପକାଇ ଦେଇଛି, ତାକୁ ଆଉ 5-10 ମିନିଟ୍ ଫୁଟାଇ ନେବେ। ଆଉ ଲାଷ୍ଟକୁ ଟିକେ ଡାଲଚିନି ଗୁଣ୍ଡ ପକାଇଦେବେ। ମୋତେ ଡାଲଚିନି ଭଲ ଲାଗେ ତରକାରୀରେ, ଲାଗୁଛି ପାଣିଆ କିନ୍ତୁ ପାଣିଆ ହେବନି, ଥଣ୍ଡା ହେଲା ପରେ ସେ କାଠୁଆ ହେଇଯିବ।